हावड़ा ब्रिज पूरा दिखूगा काली की। हाँ तो स्टार्टिंग तो एवढं देखियो ना तेरे बिना तुमसे कहानी बता दिया था। फाइनल बॉन्च केते मिनट लागुच देखिए चलिए मेन सपोर्ट आ दे हाँ सपोर्ट इधर आओ। କିଛି ଆସୁନି କ୍ୟାମେରାରେ କିଛି ଆସୁନି ଏଇଭଳିଆ ହିଁ ଆସୁଛି ଉପରକୁ ଟେକିଲାଠୁ କିଛି ଆସୁନି ଗଙ୍ଗା ମା ଏଇଠି ରୁହ ଟିକେ ରୁହ ମାନେ ହାଇ ଭାଇ ଝୁଲା ବୋଲ ଖାଲି କହିଲେ ଝୁଲା ବୋଲ टक्सालाटा कौटी ठीक है सहीटा जगन्नाथ घाट नहीं हाँ सहीटा जगन्नाथ घाट नहीं हाँ चल देखे पूरा मुंड खराब सब तो जगन्नाथ घाट गोटे फोटो उठाओ हावड़ा ब्रिज हाँ तुम फोन डाकुला कौन जुआर आज पूर्णमी पा जुआर उठुच पानी पूरा नई फुल पानी एते रुए जुआर बाजी जुआर आसी कौन पूर्णमी आज गंगा माता फुली देखो हावड़ा ब्रिज
ରେଡିଏସନ୍ ସବୁ ଅନ୍ ଅଛି ନା କ'ଣ? 10 ମଣିଷ ପାଣି ଉପରେ ଅଛି। ଏଠି କାତ କୁଲାରେ କିଛି ନାହିଁ। ସେଇଟା ଏଠି ଖୁଣ୍ଟ ନା ଏତେ ଗଭୀର? ଆଗକୁ ଗଭୀର ତ ଗଭୀର କମ୍ ଥିବ ନା? ସେଟା ଘର ନା ନା ବ୍ରିଟିଶ ମାନେ ଆସି ରହିଥିଲେ ଯୋଉ? ପୁରା ତଳେ ପାଣି ହଁ ନା ନା ମୁଁ କହିଲି ସେଇଟା ସେ ଯୋଉ ଘରଟା ବ୍ରିଟିଶ ମାନେ ରହନ୍ତି ନା? ଏପଟରେ ପୁରା ଲୋଡ଼ ସେପଟରେ ପୁରା ଲୋଡ଼। ଏଇ ଯେଉଁ ଦୁଇଟା ଏପଟରେ ମଝିରେ ଗୋଟେ ଗୋଟେ ସପୋର୍ଟ ରହିଛି ସେପଟକୁ ଏପଟକୁ ଆଉ। ସେଟିଂ ହେଇଛି ନଟ ବୋଲ୍ଟ ଟାଇଟ୍ କରିକି ରଖୁଛି ବୋଲଟାକୁ ଏଇ ନଟ ବୋଲ୍ଟ ଖୁଣ୍ଟ ସବୁ ରଖୁଛି ଗୋଟେ ଏପଟ ସେପଟ ହେଲା ମାନେ ହଉ ଦୁର୍ଗା ତଳକୁ ପଡ଼ିବ ସେ ମଝିରେ ଯେତିକି ଆଉ ପିଚ ଚଢ଼େଇ ଦେଇଛନ୍ତି। ଏଇଟା କାମ ହେଉଛି ନା ଏଟା? ଆଉ ଚେକିଂ ହେଉଛି ସଦା ରାତିରେ ଆଠୁ ଲାଇଟ୍ ଜଳିବ ପୁରା। ସରିଗଲା।